മടവളോ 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 ദീ ഭോണി മടവളോ ചുൽവിളി. ଏମାନେ ପୁରା ଶୁଖି ଶୁଖି ମଜାଇଥାନ୍ତେ ଆମ ନ ଆଣିଥିଲେ, କେତେ ନିଷ୍ଠୁର ଲୋକ ଏମାନେ ପଶୁମାନଙ୍କୁ ଯିଏ ଏତେ ହଇରାଣ କରୁଛି, ଏମାନଙ୍କର ଘରେ ସବୁବେଳେ ଅଶାନ୍ତି ଲାଗି ରହେ। ଦେଖ ଦେଖ ଏମାନେ ବଞ୍ଚିଲେ, ତାଙ୍କର ଜୀବନ ପାଇଲେ, ଟୋଟାଲ କିଛି ନଦାନା ଦେଇ ଆ ପଡ଼ିଥାନ୍ତି, ଟୋଟାଲ ହଲ ନାହିଁ ଚଲ ନାହିଁ, ଏମାନଙ୍କୁ କେମିତି ଆଣିକି ଛାଡ଼ି ଦେଉଛନ୍ତି ଭଗବାନ। ଏତେ ନିଷ୍ଠୁର ହୃଦୟ ଲୋକ, ପଶୁମାନଙ୍କର କେତେ ନିର୍ମଳ ଭଲ ପାଇବା ଆପଣମାନେ ରିଅଲାଇଜ୍ କରିପାରିବେ। ଯିଏ ପଶୁପ୍ରେମୀ ଲୋକ ଦେଖ ଏଡ଼ିକି ଠିକିରି କିନ୍ତି ତାହା ସଙ୍କିତ ହରିକି ଗଡ଼ା ତଡ଼ା ହେଉଛନ୍ତି।